କାଲିର କିଛି ଡାଲି ବଳି ଯାଇଥିଲା। ଡାଲି ବଳି ଯାଇଥିଲା ମାନେ ଡାଲିଟା ସିଝା ହେଇକି ଥୁଆ ହେଇଯାଇଥିଲା, ରୋଷେଇ କଲାବେଳେ ଫୁଟା ହେବା କଥା। କିନ୍ତୁ ଆମର ଏମିତି କିଛି ନ୍ୟୁଜ୍ ପଡ଼ିଲା, ଯେଉଁଥିପାଇଁ ଆମେ ଆଉ ଖାଇଲୁନି, ତାକୁ ଫ୍ରିଜ୍ରେ ରଖିଦେଲୁ। ତ ତାକୁ ଆଜି ମୁଁ ଭାବିଲି ମିଠା ଡାଲି ବନେଇଦେବି। ଶ୍ରୀର ମିଠା ଡାଲି ବହୁତ ଫେଭରାଇଟ୍। ସେଥିପାଇଁ ଟିକେ ଗରମ ପାଣି କରିଦେଲି, ସେଥିରେ ଅଦା ଆଉ ଚିନି ପକାଇକି ଏଇଭଳି ଗରମ ପାଣି ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ତାପରେ ଡାଲିରେ ତାକୁ ଆମେ ଦେଇଦେବା, ଭଲ ଭାବରେ ଡାଲିଟାକୁ ମିକ୍ସ କରିଦେବା। ଆଉ ଏଇଟାକୁ ମିଠା, ଯେମିତି ପୁରୀରେ ଆମର ମିଠା ଡାଲି ବନା ହୁଏ, ସେ ସେମିତି ମିଠା ଡାଲି ବନେଇବି। ତ ସେଥିପାଇଁ ଟିକେ ବହଳିଆ ବହଳିଆ ରହିବା ଡାଲିଟା ଦରକାର, କାରଣ ମିଠା ଡାଲିଟା ଟିକେ ବହଳିଆ ରୁହେ। ତ ତାପରେ ଦେଖନ୍ତୁ, ମୁଁ ହେଙ୍ଗୁ ନେଇଯାଇଛି, ହେଙ୍ଗୁ ନିହାତି ଦରକାର, ଆଉ ଜିରା ଆଉ ଘିଅ। ତା ସହିତ ଆମେ ଫୁଟଣ ଦେଇଦେବା, ଘିଅଟା ଦେବା, ଯଦି ଗୁଆ ଘିଅ ଅଛି ଦେବେ। ମୁଁ ଏଠି ଫୁଟଣ ଦେଇଦେଲି। ଆମର ଏବେ ମିଠା ଡାଲି ପ୍ରସ୍ତୁତ ହୋଇଗଲା। ଆପଣ ଥରେ ଏମିତି ନିହାତି ଭାବେ ଟ୍ରାଏ କରନ୍ତୁ ଯଦି କିଛି ଡାଲି ବଳିଯାଉଛି, ନଚେତ୍ ସିଝେଇକି ଆପଣ ଅଦା ଆଉ ଚିନି ଦେଇକରି ବନେଇ ପାରିବେ ମିଠା ଡାଲି। ତାପରେ ଏଠି ମୁଁ ଟିକେ ଆଳୁ ଭାଜି ଦେଉଛି, ମସଲା ଦିଆ ଆଳୁ ଭଜା। ଆମେ ତ କେହି ଖାଇବୁନି, ସ୍ତ୍ରୀ ପାଇଁ ଟିକେ ଭାଜୁଛି, ତା'ର ଟିଫିନ୍ ଯିବ ସ୍କୁଲ ପାଇଁ। ତାପରେ ଏଠି ମୁଁ ଟିକେ ଉଷୁମ ପାଣି ପିଇ ଦେଉଛି, କାରଣ ସକାଳୁ ଆସିକିରି ମୁଁ କାମରେ ହିଁ ଲାଗିଯାଇଥିଲି। ଯେହେତୁ ସ୍ତ୍ରୀର ଟିଫିନ୍ ଯିବ, କିଛି ବି ହେଲେ ପିଇନଥିଲି। ତାପରେ ଏଠି ପୋଟଳ, ବାଡ଼ି ପୋଟଳ ଯେଉଁଟାକୁ ସଚିନ୍ଦ୍ରା ବି କୁହାଯାଏ, ତାକୁ ପିଠଉ ଦେଇକି ଏଠି ଭାଜି ଦେଉଛି। ଏଇଟା ବି ମୋ ଝିଅର ବହୁତ ଫେଭରାଇଟ୍। ଏ ଭଜା ଟିକେ ହେଇଗଲେ ସେ ଭାତ ଖାଇଦିଏ। ତାର ଏଭଳିଆ ଭଜା ଭଜି ବହୁତ ପସନ୍ଦ। ତାପରେ ମସଲା ପତ୍ର ଟିକେ ହେଇଥିଲା, ମସଲା ପତ୍ରକୁ ବି ଆଣିକି ପିଠଉ ଦେଇକି ଭାଜିଦେଲି। ଏଠି ଦେଖନ୍ତୁ, ମୁଁ ତା ପାଇଁ ଲଞ୍ଚ ସ୍କୁଲକୁ ପଠାଇବା ପାଇଁ ରେଡ଼ି କରିଦେଇଛି, ଯେମିତିକି ଭାତ, ଡାଲି, ସାଲାଡ଼ ଆଉ ପୋଟଳ ଭଜା, ମସଲା ପତ୍ର ଭଜା, ମିଠା ଡାଲି, ଆଳୁ ଭଜା। ତ ଆଜିର ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।